Hi friends, welcome to our YouTube channel. Friends, ଆଜିର ଏହି ଭିଡ଼ିଓରେ ଏସ୍ଏସ୍ସିର ଏକ ନୋଟିଫିକେସନ୍ ବିଷୟରେ ଜାଣିବା, ଯାହା 6 ଜୁଲାଇରେ ପବ୍ଲିଶ ହେଇଛି। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଯେଉଁମାନେ ଆର୍ମଡ ଫୋର୍ସ, ଯେହେତୁ ଜିଡି କନେଷ୍ଟବଳ, ସିଏପିଏଫ୍ ପାଇଁ, ଆସାମ ରାଇଫଲ୍ ପାଇଁ ଯେଉଁମାନେ ନିଜର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ମହତ୍ତ୍ୱପୂର୍ଣ୍ଣ ରହିବ। ତେଣୁ ଫ୍ରେଣ୍ଡ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଫ୍ରେଣ୍ଡ, ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୌଣସି ଏକ ବ୍ରାଉଜରକୁ ଅନ୍ କରି ଏଥିରେ simply ssc.nic.in search କରନ୍ତୁ। ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ଆପଣ ଯାଇ ପହଞ୍ଚିବେ। ତ ଜଷ୍ଟ ତଳକୁ ଆସିଲେ ଆଜି 6 ଜୁଲାଇରେ ଗୋଟେ ନୋଟିସ୍ ପବ୍ଲିଶ ହେଇଛି। ସେ ନୋଟିସ୍ଟେ କ'ଣ, ସେଇଟା ହିଁ ଦେଖିବା। Revised calendar of SSC examination for 2022-23। ଏହା ପ୍ରଥମେ ନୋଟିସ୍ଟି ଦେଖିବା କ'ଣ ଅଛି। ଫ୍ରେଣ୍ଡସ୍, ନୋଟିସ୍ ଅଛି, Staff Selection Commission tentative calendar of examination for the year 2022-23 as on 6 July। ଆଜି ରାତିର ଡେଟ୍। ମୁଁ ଯେଉଁଟା କହୁଥିଲି ଫ୍ରେଣ୍ଡସ୍ ଆପଣମାନଙ୍କୁ, ଯେଉଁଟା ହେଉଛି ଆର୍ମଡ ଫୋର୍ସ କଥା କହୁଥିଲି, ଯେଉଁମାନେ ଆର୍ମ ଫୋର୍ସରେ ଜଏନ୍ କରିବା ପାଇଁ ଚାହିଁବେ, ଯେଉଁଟା ଏବେ ଅଛି 14 ନମ୍ବରରେ ଲେଖା ହେଇଛି କି friends, constable GD in Central Armed Police Force, CAPFs, SSF and rifleman GD in Assam Rifle examination 2022। ଯେଉଁଟା ଏସ୍ଏସ୍ସି ଜିଡି ମାନେ କନେଷ୍ଟବଳ ଜିଡି କେଉଁଥିରେ, ସିଏପିଏଫ୍ରେ ଆଉ ଆସାମ ରାଇଫଲରେ ରାଇଫଲମ୍ୟାନ୍ ଜିଡି ପାଇଁ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଷ୍ଟାର୍ଟ ହେବ 10-12-2022। ଏଇଟା ଟେଣ୍ଟେଟିଭ୍ ଡେଟ୍ ଅଛି, ହୁଏତ ଡେଟ୍ ଚେଞ୍ଜ ବି ହେଇପାରେ। ହେଲେ ଯେହେତୁ ନୋଟିସ୍ ଆସିଯାଇଛି, ସେଇଟା ଆସିବ। ଆପ୍ଲାଏ ଷ୍ଟାର୍ଟ ହେବାଟା ନିଶ୍ଚିତ ଭାବରେ ଆପ୍ଲାଏ ହେବ। ଗୋଟେ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ସେକେଣ୍ଡ ଅଛି କ୍ଲୋଜିଂ ଡେଟ୍, ତାପରେ ଅଛି ମନ୍ଥ ଅଫ୍ ଏକ୍ଜାମିନେସନ୍ ଏବଂ ତା'ର କେତୋଟି ଏକ୍ଜାମ୍ ଦେଇ ଆପଣ କ୍ଲିୟର୍ କରି ଜବ୍ ପାଇବେ, ସେଇଟା ଦେଖିବା। ଯେ ଏକ୍ଜାମ୍ ଡେଟ୍, ସରି, ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ରେ ଅଛି, first of all advertisement date ଯେଉଁଟା ଅଛି 10-12, ମାନେ ଡିସେମ୍ବର 10 ତାରିଖ ପବ୍ଲିଶ ହେବ ବୋଲି କହୁଛନ୍ତି ଏବଂ 19-1-2023ରେ ଏହାର ଆପ୍ଲାଏ ଶେଷ ହେବ ଏବଂ ଏହା ଗୋଟେ ଏକ୍ଜାମ୍ରେ ହିଁ ଆପଣ କ୍ଲିଅର୍ କଲେ ଆପଣ ଜବ୍ ପାଇପାରିବେ। ଆଉ ତା'ର ଯେଉଁଟା ଏକ୍ଜାମ୍ ହେବ ମାର୍ଚ୍ଚ ଏପ୍ରିଲ 2023 ଭିତରେ, ମାନେ ମାର୍ଚ୍ଚରୁ ଏପ୍ରିଲ ଭିତରେ କେବେ ବି ଗୋଟେ ଏକ୍ଜାମ୍ ହେଇପାରେ। ତେଣୁ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଆପଣ ପଢ଼ାପଢ଼ି କରନ୍ତୁ। ଆଉ ରହିଲା ଏହାର ଯେଉଁ ସିଲାବସ୍ ରହିବ, ମୁଁ ନେକ୍ସଟ ଗୋଟେ ଭିଡ଼ିଓ କରିଦେବି ଗୋଟେ 2 ଦିନ ଭିତରେ, ଯେଉଁଥିରେ ଆପଣ ଫୁଲ୍ ସିଲାବସ୍ ପାଇଯିବେ, କେଉଁଥିରୁ କେତେ ମାର୍କ ଆସିବ, କ'ଣ ଆସିବ। ଏବେ ଯଦିଓ ସିଲାବସ୍ ଏବେ ଏସ୍ଏସ୍ସି ଦେଇନି, ବାକି ପୁରୁଣା ସିଲାବସ୍ ଅନୁସାରେ ଆମେ ଗୋଟେ ସିଲାବସ୍ ତିଆରି କରିବା। ତାପରେ ଆପଣ ମଧ୍ୟ ଏହା ପାଇଁ ପ୍ରିପେୟାର ହେଇପାରିବେ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ପଢ଼ାପଢ଼ି କରନ୍ତୁ। ପୁଣି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ା ଏକ୍ଜାମ୍ ଅଛି। ଯେଉଁଟା ଅଛି ଗୋଟେ ଦିଲ୍ଲୀ ପୋଲିସରେ ଅଛି, ଏମ୍ଟିଏସ୍ ସିଭିଲିଆନ୍ ପାଇଁ। ତେଣୁ ବହୁତ ଗୁଡ଼ା ପୋଷ୍ଟ ଆପଣଙ୍କ ପାଇଁ ଆସୁଛି, ଯେଉଁଟା ଗୋଟେ ଏକ୍ଜାମ୍ କ୍ଲିଅର୍ କଲେ ଆପଣ ନିଶ୍ଚିତ ଭାବରେ ଜବ୍ ପାଇପାରିବେ। ତେଣୁ ଆପଣ ପଢ଼ାପଢ଼ି କରନ୍ତୁ, ଯାହାଫଳରେ କି ଆପଣ ଏସ୍ଏସ୍ସିର ଗୋଟେ ଜବ୍ ନେଇପାରିବେ। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତେଣୁ ଆପଣ ଦେଖିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁ ଯାହାଫଳରେ କି ସେମାନେ ବି ଉପକୃତ ହେଇପାରିବେ। Thank you.